ହ୍ୟାଲୋ ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆଜି ସକାଳୁ ସକାଳୁ ଉଠିକି ନିତ୍ୟକର୍ମ ସାରିକି ଆମ ଗାଁରେ ଥିବା ହନୁମାନ ମନ୍ଦିରକୁ ଗଲି। ହନୁମାନ ମନ୍ଦିରରୁ ଆସିଲା ପରେ ମୁଁ ଧନତେରାସରେ କେଉଁଠାକୁ ଗଲି ଆଉ କ'ଣ କରିଲି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଁ ଭଦ୍ରକରେ ଥିବା ସେନାପତି ଜୁଏଲର୍ସକୁ ଗଲି ଆଉ କିଛି ଗହଣା ଦେଖିଲି। ଗହଣା, ଚାନ୍ଦିର ଗହଣା ଦେଖିଲି। ଦେଖନ୍ତୁ ମୁଁ କ'ଣ କ'ଣ ଗହଣା ଦେଖୁଛି ଆଉ କେମିତି ଲାଗୁଛି, ଆପଣ କୁହନ୍ତୁ। ମୁଁ ସେ ଗହଣାରୁ ଚାନ୍ଦିର ଝୁଣ୍ଟିଆ ବାଛିଲି। ଦେଖନ୍ତୁ କେତେ ଝୁଣ୍ଟିଆ ଅଛି, ବହୁତ ସୁନ୍ଦର ସୁନ୍ଦର ଝୁଣ୍ଟିଆ ଅଛି। ମୁଁ ସେଇ ଝୁଣ୍ଟିଆରୁ ଗୋଟିଏ ଝୁଣ୍ଟିଆ ବାଛିକି ଆଣିଲି। ଚାଲନ୍ତୁ ଆମେ ଦେଖିବା ମୁଁ କେଉଁ ଝୁଣ୍ଟିଆଟି ନେଲି। ଘରକୁ ଗଲା ପରେ ଆମେ ଦେଖିବା। ତାପରେ ମୁଁ କିଣାକିଣି କରିକି ସେଠୁ ପଳେଇ ଆସିଲୁ। ଦେଖନ୍ତୁ, ମୋ ଝିଅ ଶୋଇପଡ଼ିଥିବାରୁ ବହୁତ କାଖେଇକି ନେଇକି ଆସିଲି। ଦେଖନ୍ତୁ, ତାପରେ ଉଠି ପଡ଼ିଲା ସିଏ। ବହୁତ ସମୟ ଶୋଇଲା ପରେ ସେ ଉଠି ପଡ଼ିଲା। ଉଠି ପଡ଼ିଲା ପରେ ସେ ମୋବାଇଲରେ ଦେଖନ୍ତୁ କେମିତି ହେଉଛି। ତାପରେ ଆମେ ଆସିଲୁ, ବାଇକ୍ରେ ପଳେଇ ଆସିଲୁ। ଦେଖନ୍ତୁ, ଆମ ବାବୁଙ୍କର ମୋର ଯାଇଥିଲୁ ଆଉ ବାଇକ୍ରେ ପଳେଇ ଆସିଲୁ। ଆସିଲା ପରେ ଆଉ ବାଟରେ ଆସିଲା ବେଳେ ଆମେ ବାଟରୁ ତେଲ ପକେଇକି ତେଲ ଟାଙ୍କିରୁ ଆସିନୁ। ଦେଖନ୍ତୁ, ତେଲ ଟାଙ୍କି ଅଙ୍କଲ ତେଲ ପକେଇଲେ। ତେଲ ପକେଇ ସାରିଲା ପରେ ଆମେ ସେଠୁ ବାହାରିକି ପଳେଇ ଆସିଲୁ। ଆସିଲା ପରେ ଆମେ ବରପଦା ବଜାରରେ ପହଞ୍ଚିଗଲୁ। ପହଞ୍ଚିକି ସେଠି ପିଲାମାନଙ୍କ ପାଇଁ କିଛି ଆଣିଥିଲୁ ନାହିଁ, ସେଠୁ ଧୋସା ନେଇକି ଆସିଲୁ ଘରକୁ। ଦେଖନ୍ତୁ, ଆମ ଧୋସା ଭାଇନା ଧୋସା ମୋଡ଼ିକି ଦେଲେ। ପାର୍ସଲ ନେଇକି ଆମେ ଘରକୁ ପଳେଇ ଆସିଲୁ। ଦେଖନ୍ତୁ, ମୁଁ ଯେଉଁ ଝୁଣ୍ଟିଆ ଆଣିଥିଲି କେମିତି ଲାଗୁଛି, ଦେଖିକି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଝୁଣ୍ଟିଆ ଦୁଇଟା କିପରି ହେଇଛି ଆଉ କେମିତି ଲାଗୁଛି।